ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ନୂଆ ମସଲା ଦିଆ ଗୋଟା ପୋଟଳ ଭଜାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ପୋଟଳ ପସନ୍ଦ ବି ନଥିବ, ଏ ଭିଡ଼ିଓ ଦେଖିଲା ପରେ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଏହି ପୋଟଳ ଭଜା ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଏଇଠି ଦେଖିପାରୁଥିବେ ପୋଟଳ କେତେ ସଫ୍ଟ ଆଉ ଜୁସି ହେଇଛି, ମସଲା ପୁରା ଭର୍ତ୍ତି ହେଇକି ରହିଛି ଭିତରେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଏ ରେସିପି ଯଦି ଭଲ ଲାଗେ ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ଗୋଟା ପୋଟଳ ଭଜା ବନେଇବା ପାଇଁ ମୁଁ ଏଠି କିଛି ପୋଟଳ ରଖିଛି। ଆପଣମାନେ ଦେଖିପାରୁଥିବେ ପୋଟଳ ଏଠି ଟିକେ ବଡ଼ ସାଇଜ୍ର ଅଛି। ଆପଣମାନେ ଯେତେବେଳେ ଏହି ରେସିପିକୁ ଟ୍ରାଏ କରୁଛନ୍ତି, ଟିକେ ବଡ଼ ପୋଟଳ ହିଁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ଷ୍ଟଫିଂ ୟା ଦେହରେ ଭର୍ତ୍ତି କରିପାରିବେ। ପ୍ରଥମେ ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ପୋଟଳର ଉପର ଅଂଶକୁ ବା ତା'ର ଚୋପାକୁ ପୁରା ପତଳ ଭାବରେ ଛଡ଼େଇ ନେବି। ଆପଣମାନେ ଛୁରୀ ବା ପନିକି ଯେଉଁଥିରେ କମ୍ଫର୍ଟେବୁଲ୍, ପୋଟଳକୁ ଏମିତି ଛଡ଼େଇ ନିଅନ୍ତୁ। ପୋଟଳର ଉପର ଅଂଶକୁ ଏମିତି ଟିକେ ଛଡ଼େଇ ଦେବା ଦ୍ୱାରା ପୋଟଳ ଭଜା ଆଉ ଟାଣ ହେଇନଥାଏ, ଆଉ ବହୁତ ସଫ୍ଟ ବନିକି ରେଡ଼ି ହେଇଯାଇଥାଏ। ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଟଳର ଚୋପାକୁ ଏଭଳି ଭାବରେ ଛଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ ଏହି ପୋଟଳକୁ ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ପୋଟଳର ଦୁଇ ପାଖକୁ ଟିକେ କାଟିକି ବାହାର କରିଦେଉଛି। ପୋଟଳର ଗୋଟେ ପାଖକୁ ଆମେ ଟିକେ ବେଶୀ କାଟିଦେବା, ଯାହାଫଳରେ ଆମେ ସେଇ ପଟ ଦେଇକି ପୋଟଳ ଭିତରେ ଥିବା ସବୁ ମଞ୍ଜିକୁ ବାହାର କରିପାରିବା। ପୋଟଳର ମଞ୍ଜିକୁ ଇଜିଲି ବାହାର କରିବା ପାଇଁ ଆପଣମାନେ ଏମିତି ଗୋଟେ ସ୍ପୁନ୍ର ୟୁଜ୍ କରନ୍ତୁ। ସ୍ପୁନ୍ର ପଛପଟରେ ଏମିତି ପୋଟଳ ଭିତରେ ପୂରେଇକି ତାକୁ ଭଲ ଭାବରେ ସର୍କଲ୍ ଟାଇପ୍ରେ ଘୋରେଇ ଦିଅନ୍ତୁ। ଦେଖିବେ ପୋଟଳର ମଞ୍ଜି କେତେ ଇଜିଲି ବାହାରି ଆସିବ। ଆପଣମାନଙ୍କୁ ପୋଟଳକୁ ମଝିରୁ ଚିରିବା ପାଇଁ ପଡ଼ିବନି। ଆରାମସେ ୟାର ମଞ୍ଜି ସବୁ ଆପଣମାନେ ବାହାର କରିପାରିବେ ଓ ଷ୍ଟଫିଂକୁ ଭିତରେ ମଧ୍ୟ ପୂରେଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ପୋଟଳର ମଞ୍ଜି ସବୁ କେତେ ଇଜିଲି ବାହାରକୁ ବାହାରି ଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ ସବୁ ପୋଟଳର ମଞ୍ଜିକୁ ବାହାର କରି ନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ପୋଟଳ ଭିତରୁ ପୁରା ଖାଲି ହେଇଯାଇଛି। ଏହାର ଗୋଟେ ସାଇଡ଼୍ ବନ୍ଦ ଅଛି ଆଉ ଗୋଟେ ସାଇଡ଼୍ରୁ ହିଁ କେବଳ ମୁଁ ସବୁ ମଞ୍ଜିକୁ ବାହାର କରି ନେଇଛି। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳର ମଞ୍ଜିକୁ ଭଲ ଭାବରେ ବାହାର କରି ନେଇଛି। ଏବେ ଏହାକୁ ଆମେ ସାଇଡ଼୍କୁ ରଖିନେବା। ପୋଟଳକୁ ପ୍ରଥମେ ଆମେ ଟିକେ ମେରିନେଟ୍ କରିନେବା। ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ସବୁ ଜିନିଷକୁ ଏବେ ହାତରେ ଆମେ ଭଲ ଭାବରେ ଟିକେ ମିଶାଇ ନେବା, ଯାହାଫଳରେ ଲୁଣ ଓ ହଳଦୀ ପୋଟଳରେ ଭଲ ଭାବରେ ମିଶିଯିବ। ଏଇଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ ସାଇଡ଼କୁ ରଖିନେବା। ପୋଟଳର ଷ୍ଟଫିଂ ବନେଇବା ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ତା ପାଇଁ ଏଠି ମୁଁ ଗୋଟେ ଚାମଚ ଗୋଟା ଜିରା, 15ରୁ 18 କୋଲା ରସୁଣ, 1 ଇଞ୍ଚର ଅଦା ଓ ଗୋଟେ ପିଆଜକୁ ରଫଲି ଚପ୍ କରିକି ରଖିଛି। ତା ସହିତ ଏଠି ମୁଁ ହାଫ୍ ଗିନା ଚିନା ବାଦାମ ରଖିଛି। ବାଦାମକୁ ମୁଁ ଏଠି ଟିକେ ଡ୍ରାଏ ରୋଷ୍ଟ କରିକି ରଖିଛି। ଆପଣମାନଙ୍କ ପାଖରେ ଯଦି କଞ୍ଚା ବାଦାମ ଥିବ, ତ ବାଦାମକୁ ଟିକେ ଶୁଖିଲା ପ୍ୟାନ୍ରେ ପକାଇକି ଭାଜିକି ନିଅନ୍ତୁ। ତା ସହିତ ଆମେ ଯେଉଁ ପୋଟଳର ମଞ୍ଜିକୁ ବାହାର କରିଥିଲେ, ତାକୁ ମଧ୍ୟ ଏହି ମସଲା ପେଷ୍ଟରେ ୟୁଜ୍ କରିବା। ମସଲାର ପେଷ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଥିବା ଅଦା, ରସୁଣ, ପିଆଜ ଓ ଜିରାକୁ ଏଡ଼୍ କରିନେବି। ତା ସହିତ ରଖିଥିବା ବାଦାମ ଓ ପୋଟଳର ମଞ୍ଜିକୁ ମଧ୍ୟ ଏଡ଼୍ କରିନେବା। ଗ୍ରାଇଣ୍ଡର ଜାର୍ରେ ଏବେ ଆମେ 2ରୁ 3 ଚାମଚ ପାଣିକୁ ଏଡ଼୍ କରିନେବା, ଯାହାଫଳରେ ମସଲାର ପେଷ୍ଟ ପୁରା ସ୍ମୁଥ୍ ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇକି ନେଇ ଆସିଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କରେଇ ବସିକି ଭଲ ଭାବରେ ଗରମ କରିନେଇଛି। ଏବେ ମୁଁ ସେଥିରେ 2 ଚାମଚ ସୋରିଷ ତେଲକୁ ଏଡ଼୍ କରିନେଉଛି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ପିଆଜକୁ କାଟିକି ଏଡ଼୍ କରିଦେଉଛି। ପିଆଜକୁ ଆମେ 1-2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ବନେଇକି ରଖିଥିବା ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ମସଲାକୁ ଟିକେ ମିଶାଇ ନେଲା ପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡକୁ ଏଡ଼୍ କରୁଛି। ସବୁ ଜିନିଷକୁ ଆମେ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ମସଲାରେ ଏଇଠି ମୁଁ ହାଫ୍ ଚାମଚ ଲୁଣ ଏଡ଼୍ କରୁଛି। ଆପଣମାନେ ଲୁଣର ପରିମାଣକୁ ଦେଖିକି ପକାଇବେ, କାରଣ ଆମେ ପୋଟଳ ମ୍ୟାରିନେଟ୍ କରିବା ଟାଇମ୍ରେ ମଧ୍ୟ ଲୁଣକୁ ଏଡ଼୍ କରିଥିଲେ। ମସଲାକୁ ଏଇଠି ଆମେ 7ରୁ 8 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲାରୁ ଯେତେବେଳେ ପୁରା ପାଣି ମରିଯିବ ଓ ମସଲାର କ୍ୱାଣ୍ଟିଟି ପୁରା ହାଫ୍ ହେଇଯିବ, ଜାଣିନେବେ ମସଲା ଭଲ ଭାବରେ କଷି ହେଇଯାଇଛି। ଏଇଠି ଦେଖନ୍ତୁ, ମସଲା କଷିକି ତାର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଓ ପେନ୍ରୁ ମଧ୍ୟ ଛାଡ଼ି ଯାଇଛି। ୟା ମାନେ ମସଲାଟି ପୁରା ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ମସଲାକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଏବେ ଏହି ମସଲାକୁ ଆମେ ପୋଟଳ ଭିତରେ ଭର୍ତ୍ତି କରିବା। ହାତକୁ ଭଲ ଭାବରେ ଧୋଇ ନେଇକି ଆମେ ଏହି ମସଲାକୁ ହାତରେ ହିଁ ପୋଟଳ ଭିତରେ ପୂରେଇବା, ଯାହାଫଳରେ ମସଲା ପୁରା ଭିତର ପର୍ଯ୍ୟନ୍ତ ଯିବ ଓ ପୋଟଳ ଭାଜିଲା ପରେ ଖାଇବା ପାଇଁ ବହୁତ ଭଲ ଲାଗିବ। ମସଲାକୁ ଭଲ ଭାବରେ ପୂରେଇ ନେଲା ପରେ ଆପଣମାନେ ଆଙ୍ଗୁଠି ସାହାଯ୍ୟରେ ମସଲାକୁ ଭଲ ଭାବରେ ପୋଟଳ ଦେହରେ ଜାକି ଦିଅନ୍ତୁ, ଯାହାଫଳରେ ମସଲା ଆଉ ଭାଜିବା ଟାଇମ୍ରେ ବାହାରକୁ ବାହାରିବନି। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ପୋଟଳରେ ଏହି ମସଲାକୁ ଭର୍ତ୍ତି କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ପୋଟଳରେ ପୂରେଇ ନେଇଛି। ଆପଣମାନେ ସବୁ ପୋଟଳରେ ମସଲା ପୂରେଇଲା ପରେ ବି ଯଦି ମସଲା ବଳକା ହେଇଯାଉଛି, ତାହେଲେ ସେଇ ମସଲାକୁ ଆପଣମାନେ ଭାତ, ରୁଟି, ପଖାଳ କେଉଁଥିରେ ବି ଖାଇପାରିବେ। ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ଗରମ କରିନେଇଛି। ଏବେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହେଲା ପରେ ଆମେ ରଖିଥିବା ପୋଟଳକୁ ଏଥିରେ ପକାଇ ନେବା। ଏବେ ଏହାକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ ଆମେ କଭର୍ କାଢ଼ିକି ଏହାକୁ ଓଲଟାଇ ନେବା, ଯାହାଫଳରେ ପୋଟଳ ଚାରିପଟୁ ସମାନ ଭାବରେ କୁକ୍ ହେବ। 4 5 ମିନିଟ୍ ପରେ ଆମେ କଭର୍ ଖୋଲିଦେବା ଆଉ ଏହାକୁ ଖୋଲାରେ ଆଉ 3 4 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଟୋଟାଲ୍ 7ରୁ 8 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପୋଟଳକୁ ଅନ୍ୟ ଏକ ପାତ୍ରକୁ ବାହାର କରି ନେବା। ଏଇଠି ମୁଁ ଗରମ ଗରମ ପୋଟଳ ଭଜାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଆପଣମାନେ ଏହାକୁ ଭାତ, ରୁଟି, ପଖାଳ କେଉଁଥିରେ ବି ଖାଇପାରିବେ। ଏମିତିକି ଏହା ଖାଲି ପାଟିରେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏହି ରେସିପିକୁ ଆପଣମାନେ ବି ନିଶ୍ଚୟ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।